तूने मुझे मारी जो सीधी टिके वाइडर रही जाए वाइडर सब नहीं नहीं ହେଲା ଟିକେ ଆଜ୍ଞା ଷ୍ଟେଜ ରେ ଟିକେ ୱାଇଡର ହେଇଯାଏ ୱାଇଡର ହେଇଯାଏ ये वाइडर ହେଇଯାଏ कौन आनले ଏଇଟା ଆମ ଘରେ ତିନିଟା ଛୁଆ ଅଛନ୍ତି ଗୋଟେ ପୁଅ ଦିଟା ଝିଅ अच्छा ମୁଁ ତାଙ୍କୁ ଆୱାରନେସ୍ କରିବା ପାଇଁ ଦିଟା ଇଏ ଆମ୍ବୁଲାନ୍ସ ଆଣିଛି ଛୁଆମାନେ ଶିଖିବେ ଝିଅ ଆଉ ପୁଅ ପାଇଁ ଗୋଟେ ନେଇକି ପୋଲିସ ସବୁ ଜିନିଷ ଏଠି ପୋଲିସ ଟିକେ ବାହିନୀ। ଲାଇନରେ ଛିଡା ହେଇଯାଆନ୍ତୁ ନାଇଁ ସେଠି 100 ଟଙ୍କା ସେଠି ଆଉ ଜଣେ ଦଉଛନ୍ତି 500 ଟଙ୍କା ଦେଲେ ଆଉ ଜଣେ 100 ଟଙ୍କା ଦେଲେ ସମସ୍ତେ ଲଗେଇଛି ତାପରେ ଆମେ ସେପଟେ ପଢାପଢି ହାପି ହୋଲି ମୁଁ ଖାଲି ଗାଲେ ଟିକେ ଦେବି ଟିକେ ଗୋଟେ ଦେବି ଟିଚୁ कॉल कर थैंक यू